ପଥ ପ୍ରସ୍ତୁତ, ରଥ ପ୍ରସ୍ତୁତ, ଭକ୍ତମାନେ ବି ପ୍ରସ୍ତୁତ, କାରଣ ଆମ ମହାପ୍ରଭୁଙ୍କର ଆଜି ରଥଯାତ୍ରା। ମୁଁ ବର୍ତ୍ତମାନ ଅଛି ଶୈଳେଶ୍ରୀ ବିହାର ଜଗନ୍ନାଥ ମନ୍ଦିରରେ। ଆପଣଙ୍କୁ ପୁରା ଦୃଶ୍ୟ ଦେଖିବାକୁ ଚାହିଁବି ଭକ୍ତମାନଙ୍କ ଭିତରେ କିଭଳି ଭାବରେ ଉତ୍ସାହ ରହିଛି ଏବଂ ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। କାରଣ ଦୀର୍ଘ ଦିନ ପରେ ଯେତେବେଳେ ସ୍ନାନ ପରେ ମହାପ୍ରଭୁଙ୍କର ଦେହ ଖରାପ ଥିଲା ଏବଂ କାଲି ପ୍ରଭୁ ଭକ୍ତମାନଙ୍କୁ ନବଯୌବନ ଦର୍ଶନ ଦେଇଥିଲେ ଏବଂ ଆଜି ଭକ୍ତମାନଙ୍କ ଗ୍ରହଣକୁ ପ୍ରଭୁ ଆସୁଛନ୍ତି ଏବଂ ରଥ ଟଣା ମଧ୍ୟ ଆରମ୍ଭ କରାଯିବ। ଯେଉଁ ଶୈଳେଶ୍ରୀ ବିହାର ମନ୍ଦିରରେ ଅଛି, ମନ୍ଦିରର ପୂଜକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ନୀତିକାନ୍ତି ରହିଛି, ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ନୀତିକାନ୍ତି ସରିଲାଣି, ଆଉ କ'ଣ ସବୁ ନୀତିକାନ୍ତି ରହିଛି, କେତେବେଳେ ଛେରା ପହଁରା ଆରମ୍ଭ ହେବ ଏବଂ ମହାପ୍ରଭୁ କେତେବେଳେ ରଥକୁ ଯାତ୍ରା କରିବେ। ଆଜ୍ଞା, ଆଜି ଯେଉଁଭଳି ଭାବରେ ପ୍ରଭୁଙ୍କର ରଥଯାତ୍ରା ରହିଛି, କ'ଣ କ'ଣ ନୀତିକାନ୍ତି ଏବେ ସୁଦ୍ଧା ସରିଲାଣି, ଆଗକୁ କ'ଣ ସବୁ ନୀତିକାନ୍ତି? ଜୟ ଜଗନ୍ନାଥ। ଓଂ ରକ୍ତାମ୍ଭୋରୁହଦର୍ପଭଞ୍ଜନ ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଳମ୍ବି ହେ ମୁକୁଟମ୍ ରତ୍ନଜ୍ୱଳଂ କୁଣ୍ଡଳଂ ବର୍ଷା ମେଘ ସମାନ ନୀଳୋପୁଷଂ ଗ୍ରୈବେୟହାରନ୍ୱିତଂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନବଦନଂ ନୀଳାଦ୍ରିନାଥଂ ଭଜେ ନୀଳାଦ୍ରିନାଥଂ ଭଜେ ନୀଳାଦ୍ରିନାଥାୟ ଜଗନ୍ନାଥାୟ ନମସ୍କାରଂ କରୋମି। ଆଜ୍ଞା, ଜୟ ଜଗନ୍ନାଥ। ଆମର ଆଜି ଯେଉଁ ରଥଯାତ୍ରା ଆରମ୍ଭ ହୋଇଛି, ତ ବର୍ତ୍ତମାନ ଆମର ପ୍ରଥମରେ ମଙ୍ଗଳା ଆଳତୀ, ତାପରେ ଅବକାଶ ନୀତି, ତା ସହିତ ପ୍ରଥମ ସ୍ନାନ ପୂଜା ସରିଗଲାଣି ଏବଂ ପ୍ରଭୁଙ୍କର ଖେଚିଡ଼ି ଭୋଗ ମଧ୍ୟ ଲାଗିସାରିଲାଣି, ଆଉ ଏବେ ପ୍ରଭୁଙ୍କର ସେନାପଟା ଲାଗି ହୋଇସାରିଛି ଏବଂ ପହଣ୍ଡିରେ ଚାଲିବେ ଏବଂ ବର୍ତ୍ତମାନ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଛି। ଆମର ଦ୍ୱୟ ବ୍ରାହ୍ମଣ ସେବାରେ ଲାଗିଛନ୍ତି ଏବଂ ପ୍ରଭୁଙ୍କ ସେବାରେ ମଧ୍ୟ ଲାଗିଛନ୍ତି, ଆଉ ରଥ ପ୍ରତିଷ୍ଠା ସରିଲା ପରେ ପ୍ରଭୁଙ୍କର ପହଣ୍ଡି ଯାତ୍ରା ଆରମ୍ଭ ହେବ ଏବଂ ଆପଣଙ୍କର ରଥ ଯେଉଁ ଘୋଷଯାତ୍ରା ଆରମ୍ଭ ହେବ। ସମୟ 4 ଘଟିକା ନିର୍ଦ୍ଧାରିତ କରାହୋଇଛି, ସମୟର ତ ବ୍ୟତିକ୍ରମ ହୋଇପାରେ, ଟିକିଏ ସମୟ ଦେଖିକରି 4ଟା ଲଗା କରାହୋଇଛି ଏବଂ ଟିକିଏ ଏକଡ଼ ସେକଡ଼ ହୋଇପାରେ ଏବଂ ଏମିତି ଚାଲିବ ରଥଯାତ୍ରା କାର୍ଯ୍ୟକ୍ରମ। ଭାବରେ ମନ୍ଦିରର ଯେଉଁମାନେ ପୂଜା କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଭକ୍ତମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେଉଁ ଭକ୍ତମାନେ ଆସିବେ କେମିତି ପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ରଥ ସମୟରେ ନିହାତି ଭାବରେ ଭିଡ଼ ତ ହେବ, ତା ପାଇଁ କେମିତି କ'ଣ? ଜୟ ଜଗନ୍ନାଥ। ଆମର ରଥଯାତ୍ରା ହେଲା ବର୍ତ୍ତମାନ 19th year ଏଇ ବର୍ଷ, ଆଉ ଏଥିରେ ଆମ ଗତ ବର୍ଷ ଆମେ ନିଜେ ଏକ୍ସପିରିଏନ୍ସ କରିଛୁ 25-30 ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଏ ବର୍ଷ ମଧ୍ୟ ଆମେ ଆଶା କରୁଛୁ ସେ 25-30 ହଜାର ଭକ୍ତ ସମାଗମ ହେବ। ଆମେ ତା ପାଇଁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରିଛୁ। ଆମର 2ଟା ଆପଣଙ୍କର କର୍ଡ଼ନ ହେବ, ଗୋଟେ ଇନର କର୍ଡ଼ନ, ଗୋଟେ ଆଉଟର କର୍ଡ଼ନ। ଆମର ଇନର କର୍ଡ଼ନଟା ପୁରା ସମ୍ଭାଳିବେ ଆମର ଯେଉଁ ଏଇଠି ଗୋଟେ ଭାଇବ୍ରାଣ୍ଟ କ୍ଲବ୍ ଅଛି, କଳିଙ୍ଗ ୟୁଥ୍ କ୍ଲବ୍, ଆମେ ତାଙ୍କର 120 ଭଲେଣ୍ଟିୟର୍ସ ଆମକୁ ସହଯୋଗ କରିଛନ୍ତି, ଆମେ ତାଙ୍କୁ ପାସ୍ ବି ଦେଇଛୁ, ସ୍ପେସିଫିକ୍ ପାସ୍, ଆଉ ସେମାନେ ତାକୁ କର୍ଡ଼ନଟାକୁ କଣ୍ଟ୍ରୋଲ୍ କରିବେ। ଆଉଟର କର୍ଡ଼ନଟା ଏଣ୍ଟାଲି ଦେଖିବେ ପୋଲିସ ପ୍ରଶାସନ, ଆଉ ସେମାନେ ମଧ୍ୟ ICP IIC ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଇଭିନ୍ କମିଶନ ଅଫ୍ ପୋଲିସ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ଆମକୁ ଅଧିକା ପୋଲିସ ଏଇଠି ମୁତୟନ କରିବେ, ଆଉ ସୁରୁଖୁରୁରେ ରଥଯାତ୍ରା ଆମର ସମ୍ପନ୍ନ ହେବ। ପାଣି ପାଇଁ ମଧ୍ୟ ଆମେ ଯେଉଁ ପାଣି ସ୍ପ୍ରେ କରିବା ବ୍ୟବସ୍ଥା ବି କରିଛୁ, ଆଉ ଆମକୁ ବେଦାନ୍ତ ବି ଆମକୁ ପାଣି 4000 ଲିଟର ପାଣି ବି ଦେଇଛନ୍ତି, ଆଉ ପାଣି ସଫିସିଏଣ୍ଟ ଲୋକଙ୍କୁ ଦିଆଯିବ, ସେସବୁ ବ୍ୟବସ୍ଥା ହୋଇଛି। ଯଦି ଆମେ ଗୋଟେ ପଟେ ଦେଖୁଛେ ଆପଣ ଯେଭଳି ଭାବରେ ବ୍ୟବସ୍ଥା କଥା କହୁଥିଲେ, ଅନ୍ୟପଟେ ଖରା ମଧ୍ୟ ରହିଛି, ଖରାରେ ଭକ୍ତମାନଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରିଛନ୍ତି, ଆଇନ ଶୃଙ୍ଖଳା ଦୃଷ୍ଟିରୁ କ'ଣ? ଆଇନ ଶୃଙ୍ଖଳା ଭିତରେ ବ୍ୟାପକ ପୋଲିସ ବନ୍ଦୋବସ୍ତ ବି ହୋଇଛି, ସେଥିପାଇଁ କମିଶନ ପୋଲିସକୁ ଧନ୍ୟବାଦ ଦେବି, ଆଉ ଆମର ଭଲେଣ୍ଟିୟର ଭାଇମାନେ ବି ଅଛନ୍ତି, ତା ସହିତ ଯେଉଁମାନେ ଅଛନ୍ତି ସେଇ ଭଲେଣ୍ଟିୟର ଭାଇମାନେ ତାଙ୍କର ଟ୍ରାଫିକ୍ ସମ୍ଭାଳିବେ, ରଥ କରନ ସମ୍ଭାଳିବେ, ଏଇଭଳିଆ ସବୁ ବ୍ୟବସ୍ଥା ହୋଇଛି, ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। ବିଗତ ବର୍ଷର ସେମାନେ କଳିଙ୍ଗ ୟୁଥ୍ କ୍ଲବ୍ ସେମାନେ ବହୁତ ସୁଚାରୁରୂପ ଭାବରେ ପରିଚାଳନା କରିଥିଲେ, ଏବେ ବର୍ଷ ବି କରିବେ ବୋଲି ମୋର ଆଶା। ଆଉ ଗୋଟେ କଥା ମଧ୍ୟ ପଚାରିବାକୁ ଚାହିଁବି, ଯେଉଁ ଭକ୍ତମାନେ ଆସୁଛନ୍ତି, କାରଣ ଯେହେତୁ ଆପଣ କହୁଥିଲେ 4ଟା ପରେ ରଥ ଗଡ଼ିବ, ତେଣୁ 4ଟା ବେଳେ ରଥ ଗଡ଼ିବ, ତେଣୁକରି ତାଙ୍କ ପାଇଁ ପ୍ରସାଦ ସେବନର କିଛି ବ୍ୟବସ୍ଥା? ପ୍ରସାଦ ସେବନ 4ଟା ବେଳେ ତ ଆଉ ପ୍ରସାଦ ସେବନ କରିହେବନି, ଆମର ଯେଉଁମାନେ ଅଛନ୍ତି ରଥ ପରିଚାଳନା କରିବେ ବା ଭାଇନାମାନେ, ସେମାନଙ୍କ ପାଇଁ ଆମେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛୁ। ପ୍ରସାଦ ତ ଆମର ଖେଚୁଡ଼ି ଭୋଗ ବଣ୍ଟା ହେଉଛି, ସମସ୍ତଙ୍କୁ ଦିଆହେଉଛି, ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ସକାଳର ଯେଉଁ ଖେଚୁଡ଼ି ଭୋଗ ଶ୍ରୀ ଜଗନ୍ନାଥଙ୍କ ପାଖରେ ହୋଇଥିଲା ସେ ଦିଆହେଉଛି, ଏବଂ 4ଟା ବେଳେ ରଥ ଟଣା ପରେ ଆଉ କୌଣସି ପ୍ରସାଦର ବନ୍ଦୋବସ୍ତ ନାହିଁ, କେବଳ ଆମେ ପାଣି ଆଉ ORS ଏସବୁ ବନ୍ଦୋବସ୍ତ କରୁଛୁ। ତା ଛଡ଼ା ଦମକଳ ବାହିନୀଙ୍କୁ ରିକ୍ୱେଷ୍ଟ କରାହେଇଛି, ସେମାନେ ଆମେ ଯେଉଁ ସାଇଡ଼ରେ ରଥ ନେଇକି ଯିବୁ ତା'ର ଅପୋଜିଟ୍ ତା'ର ସେପଟ ପାର୍ଟରେ
ସେମାନେ ପାଣି ସ୍ପ୍ରେ କରିବା ପାଇଁକି ଲୋକଙ୍କ ଉପରେ ଏ ଯେଉଁ ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା କରିବା ପାଇଁକି ସେମାନଙ୍କ ଉପରେ ପାଣି ସିଞ୍ଚନ ମଧ୍ୟ କରାଯିବ ଏବଂ ଆମେ ଟାର୍ଗେଟ୍ ରଖିଛୁ 6ଟା ମଧ୍ୟରେ ମାଉସୀମା ମନ୍ଦିରରେ ଯାଇ ମଙ୍ଗଳା ମନ୍ଦିର ଆମର ମାଉସୀମା ମନ୍ଦିର ସେ ମଙ୍ଗଳା ମନ୍ଦିର ନୀଳାଦ୍ରିବାର ଛକରେ ପହଞ୍ଚିବେ। ଭାବରେ ଯେଉଁଭଳି ଆମେ ପ୍ରତିକ୍ରିୟା ଶୁଣୁଥିଲେ ପୁରା ପ୍ରତିକ୍ରିୟା ଶୁଣୁଥିଲେ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ଶୈଳେଶ୍ରୀ ବିହାରରୁ ବାହାରି ତାଙ୍କ ମାଉସୀମା ମନ୍ଦିର ଯାହା ମଙ୍ଗଳା ମନ୍ଦିର ରହିଛି ନୀଳାଦ୍ରି ବିହାରରେ ସେଠାରେ ଯାଇକି ପହଞ୍ଚିବେ ଯାହା ନୀତି ରହିଛି 4ଟା ବେଳୁ ରଥ ଟଣା ଆରମ୍ଭ କରାଯିବ ଏବଂ 6ଟା ଭିତରେ ସେମାନେ ଟାର୍ଗେଟ୍ ରଖିଛନ୍ତି 6ଟା ଭିତରେ ରଥ କିଭଳି ଭାବରେ ମାଉସୀମା ମନ୍ଦିରରେ ପହଞ୍ଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।